କିଛି ଲୋକଙ୍କର ଛାତିରେ କଫ ରହିଯାଇଥାଏ, ଯେତେ ଚିକିତ୍ସା କଲେ ମଧ୍ୟ ଛାଡୁ ନଥାଏ। ତେବେ ଆପଣମାନେ ଔଷଧ ଖାଉଥିଲେ ବା ଚିକିତ୍ସିତ ହେଉଥିଲେ ବି ଆପଣମାନେ ଘରୋଇ ଉପଚାରଟିଏ କରିପାରିବେ। ଯେମିତିକି 2 ଗ୍ଲାସ ପାଣି ଆଣନ୍ତୁ, ସେଥିରେ 2ଟି ତେଜପତ୍ର ଏବଂ 4-5ଟି ଲବଙ୍ଗକୁ ପକାଇ ଭଲ ଭାବରେ ଫୁଟାଇ ଦିଅନ୍ତୁ। ଯେତେବେଳେ 2 ଗ୍ଲାସ ପାଣିଟା 1 ଗ୍ଲାସ ହେଇଯିବ, ସେତେବେଳେ ଏହାକୁ ଓହ୍ଲାଇ ଉଷୁମ ଉଷୁମ ଥିଲାବେଳେ ପିଇବା ଦ୍ୱାରା ଆପଣଙ୍କ ଛାତିରେ ଜମିଥିବା କଫ ଧୀରେ ଧୀରେ ବାହାରିବାକୁ ଲାଗିବ। लगातार 3-4 दिन कला परे आपण माने देखिबे छाती रे जमिथिबा कफ संपूर्ण रूपे बाहरी जाइथिबो।